ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା। 124 ବର୍ଷ ପରେ ଅଲଗା ହେବ ଦେଶର ପ୍ରମୁଖ ଗୋଦରେଜ ଗ୍ରୁପ୍। ସାବୁନଠାରୁ ଆରମ୍ଭ କରି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥିବା 4 ବିଲିୟନ ଡଲାରର ଏହି ସାମ୍ରାଜ୍ୟର ବିଭାଜନକୁ ନେଇ ବାଣିଜ୍ୟ ଜଗତ ହଇଚଇ ସୃଷ୍ଟି ହୋଇଛି। ଏହି ବୃହତ୍ ସଂସ୍ଥାକୁ ଭାଇମାନଙ୍କ ମଧ୍ୟରେ ବଣ୍ଟାଯିବ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ, ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା ନଭେମ୍ବର 2 ତାରିଖ ସକାଳ 8:30ରୁ 3 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଇଟିଇପି ଯୋଗ୍ୟତା ଆଧାରରେ ହେବ ଶିକ୍ଷକଙ୍କ ନିଯୁକ୍ତି। କାର୍ଯ୍ୟକାରୀ ହେଲା ନୂଆ ଶିକ୍ଷାନୀତି। ଚିହ୍ନଟ ହେଲା 50ଟି ଶିକ୍ଷାନୁଷ୍ଠାନ। ଏଣିକି ବିଇଡି ପାଠ୍ୟକ୍ରମ 4 ବର୍ଷିଆ ହେବ। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବିଏ ବିଇଡି, ବିଏସ୍ସି ବିଇଡି ଓ ବିକମ୍ ବିଇଡି ପାଠ୍ୟକ୍ରମରେ 4 ବର୍ଷ ଧରି ଶିକ୍ଷା ପ୍ରଦାନ କରାଯିବ। ଯୁକ୍ତ ଦୁଇ ପାସ୍ କଲା ପରେ ଛାତ୍ରଛାତ୍ରୀ ସିଧାସଳଖ ଉକ୍ତ ପାଠ୍ୟକ୍ରମରେ ଆଡମିସନ୍ କରିପାରିବେ। ଜାତୀୟ ଶିକ୍ଷାନୀତି 2020କୁ ଭିତ୍ତି କରି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର 1ରୁ ବଦଳିଯିବ bank charge, railway time table ଓ ଗ୍ୟାସ୍ ସିଲିଣ୍ଡର ବୁକିଂ ନିୟମ। ଆସନ୍ତା ନଭେମ୍ବର 1ରୁ ଦେଶରେ ବହୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହି ନିୟମ ପରିବର୍ତ୍ତନର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବାର ସମ୍ଭାବନା ରହିଛି। ଡିପୋଜିଟ୍ ଠାରୁ ଆରମ୍ଭ କରି ଉଠାଣ ପର୍ଯ୍ୟନ୍ତ, ରେଲୱେ ଟାଇମ୍ ଟେବୁଲ୍ ଓ ଗ୍ୟାସ୍ ସିଲିଣ୍ଡର ବୁକିଂ ଆଦି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଆରମ୍ଭ ହେବ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ। ଜାନୁଆରୀ 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। 2020 ଜାନୁଆରୀ ସୁଦ୍ଧା 18 ବର୍ଷ ପୂରଣ ହେଉଥିବା ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ। ଭୋଟର ଲିଷ୍ଟରେ ନାଁ ନଥିବା ଯୋଗ୍ୟ ଭୋଟର, ଭୋଟର ଲିଷ୍ଟରୁ ନାଁ କଟିବାକୁ ଚାହୁଁଥିବା ବ୍ୟକ୍ତି ଓ ତ୍ରୁଟି ସଂଶୋଧନ କରିବା ଲାଗି ଆବେଦନ କରିହେବ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ମାଧ୍ୟମରେ କରାଯିବ। ପୂର୍ବରୁ ଏହା ଅଫଲାଇନରେ କରାଯାଉଥିଲା। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ସଂଶୋଧନ ପ୍ରକ୍ରିୟାରେ ଲୋକମାନେ ଅଂଶଗ୍ରହଣ କରିପାରିବେ। 1999 ଟଙ୍କାରେ ମିଳୁଛି ମୁଦ୍ରା ଲୋନ୍। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଘର ଓ ରାସନ ପରି ବିଭିନ୍ନ ଯୋଜନା ରହିଛି, ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେଉଛନ୍ତି। ଏଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଯୋଜନାରେ ଋଣ ପ୍ରଦାନ କରାଯାଏ। କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଏମିତି ଏକ ଖବର ଭାଇରାଲ ହୋଇଥିଲା, ମାତ୍ର 1999 ଟଙ୍କା ଜମା କରିବା ଦ୍ୱାରା ମିଳୁଛି ପିଏମ୍ ମୁଦ୍ରା ଲୋନ୍। ଏପରିକି ସରକାରୀ ଚିଠି ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ମୁଖ୍ୟମନ୍ତ୍ରୀ। ମମିତା ହତ୍ୟା ମାମଲା ଓ ମନ୍ତ୍ରୀଙ୍କ ବିବୃତ୍ତି ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବିରୋଧୀ ଘଟଣାର ରାଜନୀତିକରଣ କରୁଛି ବୋଲି ପ୍ରତାପ ଜେନା କହିଛନ୍ତି। ଭାଙ୍ଗିଗଲା କି ଦିଦିଙ୍କ ଦମ୍ଭ? କହିଲେ, ମୋଦିଙ୍କ ଲହରୀକୁ ରୋକିବା କଷ୍ଟକର ବ୍ୟାପାର। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଯଦି କେହି ମୋଦିଙ୍କୁ ଟକ୍କର ଦେଉଛି, ସେ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭାଜପା ସହ ଦିଦିଙ୍କର ରହିଛି ଅହିନକୂଳ ସମ୍ପର୍କ, ଯାହାର ପରିଣାମ ଏବେ ବି ଦେଖିବାକୁ ମିଳୁଛି। କିଛି ଦିନ ହେଲା ଦିଦି ଜାତୀୟ ରାଜନୀତିକୁ ଲମ୍ଫ ପ୍ରଦାନ କରି ବିଭିନ୍ନ ରାଜ୍ୟରେ ନିର୍ବାଚନ ପ୍ରଚାର ଓ ପ୍ରସାରରେ ବ୍ୟସ୍ତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ଶକ୍ତିଶାଳୀ ହେବେ ବୋଲି ଦିଦି ନିକଟରେ ନିଜ ବୟାନରେ କହିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ସମେତ ବଢ଼ୁଛି ପରିବା ଦର, ଚିନ୍ତାରେ ଖାଉଟି। ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏହା ସହିତ ବୃଦ୍ଧି ପାଉଛି ପନିପରିବା ଦର, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ବେଶ୍ ପ୍ରଭାବ ପକାଇଛି। ତେବେ ଖାଇବା ତେଲ ମୂଲ୍ୟରେ ହ୍ରାସ ଘଟିଥିଲା। ବର୍ତ୍ତମାନ ଦୀପାବଳି ପାଖେଇ ଆସୁଥିବାରୁ ବର୍ଦ୍ଧିତ ମୂଲ୍ୟକୁ ନେଇ ସାଧାରଣ ଲୋକ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟ କୋଭିଡର ରିଭ୍ୟାକ୍ସିନେସନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। କୋର୍ଟଙ୍କ ଅନୁଯାୟୀ, ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକାଗୁଡ଼ିକର ମିଶ୍ରିତ ପ୍ରୟୋଗ ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେବ ନାହିଁ। ଯେଉଁମାନେ ପୂର୍ବରୁ କୋଭାକ୍ସିନର ଦୁଇଟି ଡୋଜ୍ ନେଇଛନ୍ତି, ସେମାନଙ୍କୁ ପୁନଃ କୋଭିସିଲ୍ଡ ନେବା ନେଇ କେନ୍ଦ୍ର ସରକାର ଅନୁମତି ଦେବ ନାହିଁ। ଉଚ୍ଚତମ ନ୍ୟାୟାଳୟ ତରଫରୁ ଏହା ମଧ୍ୟ କୁହାଯାଇଛି କି, ରିଭ୍ୟାକ୍ସିନେସନ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏଲ୍ଓସି ନିକଟରେ ଯବାନମାନେ ସର୍ଚ୍ଚ ଅପରେସନ୍ କରୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ତେବେ ସେନା ପକ୍ଷରୁ ଏହି ବିସ୍ଫୋରଣ ନେଇ କୌଣସି ବିଧିବଦ୍ଧ ବୟାନ ଆସିନାହିଁ। ଦୀପାବଳିରେ ଚୀନରେ ହେବ 50,000 କୋଟି ଟଙ୍କା କ୍ଷତି। ଆଗକୁ ଦୀପାବଳି ଆସୁଛି। ଏହି ସମୟରେ ବିଭିନ୍ନ ପ୍ରକାର ସାମଗ୍ରୀ ଚୀନରୁ ଆସିଥାଏ। ଏସବୁ ମଧ୍ୟରେ ଚୀନ ଏଥର ଦୀପାବଳିରେ 50,000 କୋଟିର ବେପାର ହରାଇବ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସିଆଇଆଇ ପକ୍ଷରୁ ଏହା ଅନୁମାନ କରାଯାଇଛି। ତେବେ ଏହି ସମୟରେ ଦେଶରେ ଗ୍ରାହକ ଦୀପାବଳି ସାମଗ୍ରୀ କିଣାକିଣିରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିପାରନ୍ତି ବୋଲି ସିଆଇଆଇ ପ୍ରକାଶ କରିଛି। ସିଆଇଆଇ ଏହାର ବିବୃତ୍ତିରେ କହିଛି ଯେ ଗତବର୍ଷ ଭଳି ଏବର୍ଷ ମଧ୍ୟ ଚୀନ ସାମଗ୍ରୀ ବର୍ଜନ କରିବା ପାଇଁ ଆମେ ସ୍ଥିର କରିଛୁ। କାମରୁ ବାହାର କରିଦେଲା ମାଲିକ, ବିଷ ଦେଇ 58 ଗାଈକୁ ହତ୍ୟା କଲା ଚାକର। ଏମିତି ଏକ ଘଟଣା, ଯେଉଁଠି ଜଣେ ବ୍ୟକ୍ତି ପ୍ରତିଶୋଧ ନେବାକୁ ଯାଇ ପାଣିରେ ବିଷ ମିଶାଇ 58 ଗାଈଙ୍କ ହତ୍ୟା କରିଛି। ପୋଲିସ ମାମଲାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ଏପରି ଅଭାବନୀୟ ଘଟଣା ନୋଏଡା ଥାନା ଅନ୍ତର୍ଗତ ସୁରଜପୁର ଅଞ୍ଚଳର ଖୋଦନା ଖୁର୍ଦ ଗାଁରେ ଘଟିଛି। ଅଭିଯୁକ୍ତ ଜଣକ ପୂର୍ବରୁ ଏଠାରେ କାମ କରୁଥିଲା। କାମରୁ ବାହାର କରିଦିଆଯିବାରୁ ପ୍ରତିଶୋଧ ପରାୟଣ ହୋଇ ବିଷ ଦେଇ ଗାଈକୁ ହତ୍ୟା କରିଥିବା ପୋଲିସ ଅଧିକାରୀ କହିଛନ୍ତି। ଏକ ବିବାହ ସମାରୋହରେ ସଙ୍ଗୀତ ବାଜୁଥିଲା ବୋଲି 13 ନିରୀହଙ୍କୁ ଗୁଳି କରି ହତ୍ୟା କଲା ତାଲିବାନ। ଆଫଗାନିସ୍ତାନରେ ତାଲିବାନର ଏପରି ନରସଂହାର ଘଟଣାକୁ ନେଇ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲାହ ସାଲେହ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦୀର୍ଘ 25 ବର୍ଷ ଧରି ତାଲିବାନୀଙ୍କୁ ପାକିସ୍ତାନ ତାଲିମ ଦେଇ ଆଫଗାନିସ୍ତାନ ସଂସ୍କୃତିକୁ ନଷ୍ଟ କରିବା ସହ କବ୍ଜା କରିବା ନେଇ ପ୍ରୋତ୍ସାହିତ କରିଥିଲା। ଏବେ ପାକିସ୍ତାନର ତାଲିମକୁ ତାଲିବାନ ବାସ୍ତବ ରୂପ ଦେଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ଲଢ଼େଇ ପୂର୍ବରୁ ଟିମ୍ ଇଣ୍ଡିଆକୁ ନେଇ ଆସିଲା ବଡ଼ ଖବର। ଚଳିତ ଟି-20 ବିଶ୍ୱକପ୍ର ପ୍ରଥମ ମୁକାବିଲାରେ ପରାସ୍ତ ହୋଇଥିବା ଟିମ୍ ଇଣ୍ଡିଆ ନିଜର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଗତ ରବିବାର ପାକିସ୍ତାନ ବିପକ୍ଷରେ ଦଳ ହାରିବା ପରେ ଏ ରବିବାର କେମିତି ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାର ସାମ୍ନା କରିବ, ତାକୁ ନେଇ ମାନସମନ୍ଥନ ଚାଲିଛି। ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟା ଓ ଭୁବନେଶ୍ୱର କୁମାରଙ୍କ ବଦଳରେ ଇଶାନ କିଶନ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବାକୁ ଅନେକ ମତ ରଖିଛନ୍ତି।